ରାଜ୍ୟରେ ଟଳିନି ବନ୍ୟା ବିପଦ। ଏପରି ସ୍ଥିତିରେ ପୁଣି ଡରାଇଲାଣି ବର୍ଷା। ଆସନ୍ତା କାଲିଠୁ ତିନି ଦିନ ବର୍ଷିବ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା କାଲିଠାରୁ ପୁଣି ରାଜ୍ୟରେ ବର୍ଷା ହେବ। ଆସନ୍ତା ଚବିଶ ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଲିଠାରୁ ବର୍ଷା ବଢ଼ିବ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନା ନାହିଁ ଏବଂ ଏହାର ପ୍ରଭାବ କେତେ ରହିବ ତାହା ପରବର୍ତ୍ତୀ ସମୟରେ ଜଣାଯିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। फिर 24th में भी हमारा मिनी प्रोसेस में हल्का से मध्यम बारिश रहेगा। हैवी रेनफॉल भी कुछ कुछ डिस्ट्रिक्ट में हो सकता है। मेनली हमारा कालाहांडी, कंधमाल, बोलांगीर, बरागढ़, संबलपुर, झारसुगुड़ा, सुंदरगढ़, देवगढ़, केवंझर, मयूरभंज, बालेश्वर, भद्रक, ये सब डिस्ट्रिक्ट का अंदर में। 25th में भी मिनी प्रोसेस में हल्का से मध्यम बारिश रहेगा। 26th में स्लाइटली बारिश रिड्यूस होने का चांसेस है। इसमें कुछ कुछ स्थानों पर हल्का से मध्यम बारिश होने का चांसेस है। ବନ୍ୟା ବିପଦ ଟଳିନଥିବା ବେଳେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ଏହାର ପ୍ରଭାବରେ ସୁବର୍ଣ୍ଣରେଖା, ବୈତରଣୀ ଏବଂ ବୁଢ଼ାବଳଙ୍ଗ ପୁଣି ଫୁଲିବାର ଆଶଙ୍କା ରହିଛି। ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନାହିଁ, କିନ୍ତୁ ଆସନ୍ତାକାଲିଠୁ ବର୍ଷା ହେବ। ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଅନେକ ଅଧିକାଂଶ ଜାଗାରେ ବର୍ଷା ହେଭି ରେନ୍ଫଲ୍ ହେବନି, ଆଉ ବର୍ଷା ରହିଲେ ବି ଲାଇଟ୍ ଟୁ ମଡରେଟ୍ ରହିବ। ହେଭି ରେନ୍ଫଲ୍ ସମ୍ଭାବନା କମ୍ ଅଛି, କିନ୍ତୁ କୋଡ଼ିଏ ଗୋଟା ଦୁଇଟା ଜାଗାରେ ହେଇପାରେ ଯଦି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିଲା, କାରଣ ଏଇ ଯେଉଁ ବର୍ଷା ରହିବ ଘଡ଼ଘଡ଼ି ସହ ବର୍ଷା ରହିବ। ଜୁନ୍ ମାସରୁ ଏଯାବତ୍ ରାଜ୍ୟରେ 934.2 mm ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟର ସ୍ୱାଭାବିକ ବର୍ଷା 811.9 mm ତୁଳନାରେ 15% ଅଧିକ ରହିଛି। ଏହି ସମୟ ମଧ୍ୟରେ ବୌଦ୍ଧ ଏବଂ କନ୍ଧମାଳ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।